ଏବେ ଗୋଟେ ଘଟଣା ଘଟିଗଲା। ଗୋଟେ ଲୋକ ଯାହାକି ତାର ମୋବାଇଲଟା ପଡ଼ିଗଲା। ମାନେ ଆମର ବର୍ତ୍ତମାନ ଆଲୁ ଆମ ଜୋମାଟୋ ରାଇଟ୍ରେ ପ୍ରଥମ ଅର୍ଡ଼ର ପଡ଼ିଯାଇଛି ମୋର। ମୋ ସାଙ୍ଗରେ ବି ଫାଷ୍ଟ ଅର୍ଡ଼ର ପଡ଼ିଯାଇଛି। ଏବେ ଯିବା ଆମେ ପିକଅପ୍ କରିବା ପାଇଁ। ଚାଲ ଯିବା ପିକଅପ୍ କରିବା ପାଇଁ। ଆମେ ଫାଷ୍ଟ ଅର୍ଡ଼ର ପିକଅପ୍ କରିନେଇଛୁ। ଏବେ ଯିବୁ ଡ୍ରପ୍ କରିବା ପାଇଁ। ଆଜି ବି ଖରା ବହୁତ ଜୋରେ ହେଇଛି। ଚାଲ ଯିବା। ଡ୍ରପ୍ କରିଦେଇଛୁ। ଆଉ ଏମିତି ଅର୍ଡ଼ର କରନ୍ତି କ'ଣ ପାଇଁ ବୁଝା ପଡ଼ୁନାହିଁ। ରୁମ୍ରେ କେହି ନାହାନ୍ତି ଅର୍ଡ଼ର କରିଦେଇଛନ୍ତି। ପୁଣି ରୁମ୍ରେ କଲିଂ ବେଲ୍ ମାରିଲାକୁ ନାହିଁ, କେହି ଖୋଲୁଛନ୍ତି। କଲ୍ କଲାକୁ ବି କଲ୍ କାଟିଦେଇ ସେକେଣ୍ଡ ଟାଇମ୍ କଲ୍ କଲାକୁ ରିସିଭ୍ କରି କହୁଛନ୍ତି ଯେ ବାହାରେ ଲଗେଇଦିଅ। ଏମିତି ଜୋମାଟୋ ବୟଙ୍କର ପରିସ୍ଥିତି ଆଉ। ୱେଟ୍ କରିବାର ଟାଇମିଂ ବହୁତ। ଚାଲ ଯିବା ନେକ୍ସଟ ଅର୍ଡ଼ର ପାଇଁ। ଆଉ ଏକ ଅର୍ଡ଼ର ଆସିଯାଇଛି 91 ଟଙ୍କା। ପଏଣ୍ଟରେ ପହଞ୍ଚି ଯାଇଛି। ଫୁଡ଼ ବି ରେଡ଼ି ଆସିଯାଇଛି। ତାହେଲେ ପିକଅପ୍ କରିବା। ରେଷ୍ଟୁରାଣ୍ଟ ବହୁତ ସୁନ୍ଦର ହେଇଛି। ପିକଅପ୍ ବି କରିନି। ଏବେ ଯିବା ଡ୍ରପ୍ କରିବା ପାଇଁ। କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ରୁମ୍କୁ ଯିବା ଟାଇମ୍ ଆସିଯାଇଛି। ଏବେ ଅର୍ଡ଼ରଟା ଦେବାର ଥିଲା ଏଇ ମହିନ୍ଦ୍ରା ୟୁନିଭର୍ସିଟିରେ। ଏବେ ରୁମ୍କୁ ଯିବାର ଅଛି। ଏତେ ବାଟରୁ ଏବେ ଅର୍ଡ଼ର ଆସିବନି। ମୋର ଏବେ ଲୋକେସନ୍ ବାହାରେ ଅଛି। ତ ଲୋକେସନ୍କୁ ଯିବାକୁ ପଡ଼ିବ। ଗୋଟୁ ମାରିଦେଇଛି। ମାରିଲେ କ'ଣ ହବ ନା, ମୋ ଏରିଆକୁ ଯଦି ବି ଅର୍ଡ଼ର ମୋତେ ଆସିବ ତାହେଲେ ମୋ ଏରିଆରେ ଅର୍ଡ଼ର ପକାଇବି। ଚାଲ ଯିବା। ମୁଁ ବର୍ତ୍ତମାନ ଲୋକେସନ୍ ବାହାରେ ଅଛି। ମୋ ଲୋକେସନ୍ରେ ମୋର ବର୍ତ୍ତମାନ ନାହିଁ। ଗୋଟୁ ହୋମ୍ ଆକ୍ଟିଭେଟ୍ ହେଇଛି। ଯଦି ମୋତେ ଅର୍ଡ଼ର ଆସିବ ତାହେଲେ ମୋତେ ମୋ ଏରିଆରେ ଅର୍ଡ଼ର ପକାଇବି। ଠିକ୍ ଅଛି ଚାଲ ଯିବା। ମୋତେ ବହୁତ ଯିବାକୁ ପଡ଼ିବ। ମୋ ରୁମ୍କୁ ଏବେ 15 କିଲୋମିଟର ଡିଷ୍ଟାନ୍ସ ହେଉଛି। ଚାଲ ଯିବା। ପହଞ୍ଚାଇଛି ଆଡ଼ ଅର୍ଡ଼ର। ଏବେ ଅଛି ମାଲାରେଡ୍ଡି ନାରାୟଣ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆଗରେ ଅଛି। ପିକଅପ୍ କରି ପଳେଇବା। ତ ଡ୍ରପ୍ ଅଛି 1 କିଲୋମିଟର ଭିତରେ ଡ୍ରପ୍ ଅଛି। ଚାଲ ପିକଅପ୍ କରିବା। ଫୁଡ଼ ରେଡ଼ି ବି ଆସିଯାଇଛି। ରେଡ଼ି ଆସିଲା ପରେ ପିକଅପ୍ କରିନେଇଛୁ। ମାଲାରେଡ୍ଡି ହସ୍ପିଟାଲ ପାଖରେ ବର୍ତ୍ତମାନ ଅଛି। ଚାଲ ଯିବା। 1 କିଲୋମିଟର ଡ୍ରପ୍ ଅଛି। ଡ୍ରପ୍ଟା ଦେଇକି ଘରକୁ ପଳାଇବା। କାହିଁକିନା ଅର୍ଡ଼ର ସୁଦ୍ଧା ଆସୁନାହିଁ। ଆଉ ବି ମୁଁ ଲୋକେସନ୍ ବାହାରେ ବର୍ତ୍ତମାନ ଅଛି। ଚାଲ ଯିବା। 1 hour later. ମାନେ ବର୍ତ୍ତମାନ ପହଞ୍ଚିଲି ହାଇଟେକ୍ ସିଟିରେ। ମୋ ପଛପଟେ ଥିବା ବିଲ୍ଡିଂରେ କେମିତି ହାଇଟେକ୍ ସିଟିରେ ଯେତିକି ବିଲ୍ଡିଂ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। କାହିଁକିନା ଏଠି ସବୁ ଗ୍ଲାସ୍ରେ ତିଆରି ହେଇଥାଏ ବିଲ୍ଡିଂ। ଏତେ ସୁନ୍ଦର ଲାଗେ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗେ। ଚାଲ କାଷ୍ଟମର ଆସିଲେ ତାକୁ ଅର୍ଡ଼ରଟି ଡେଲିଭରି କରିକି ପଳାଇବୁ। ବହୁତ ଜୋମାଟୋ କାଷ୍ଟମର ଜୋମାଟୋ ଗୁଡ଼ାକ ଏଠି ବହୁତ ଅଛି। କାହିଁକିନା ଏହା ଭିତରକୁ ଏଣ୍ଟ୍ରି ନାହିଁ ଜୋମାଟୋ ଦୋକାନକୁ। ଯେଉଁ କାଷ୍ଟମର ଅର୍ଡ଼ର କରିଥାନ୍ତି ନା ସେ ବାହାରକୁ ଆସିକି ଅର୍ଡ଼ରକୁ ରିସିଭ୍ କରନ୍ତି। କିନ୍ତୁ ଆମେ ଭିତରକୁ ଯାଇକି ଦେବାର ଦରକାର ଅଛି ନା। ଚାଲ କାଷ୍ଟମର ଆସିଲେ ଡେଲିଭରି କରିବୁ। କାଷ୍ଟମର ଆସି ତାର ଅର୍ଡ଼ର ନେଇ ପଳାଇଲା। ବର୍ତ୍ତମାନ ମୋ ଡେଲିଭରି କମ୍ପ୍ଲିଟ୍ ହେଇଗଲା। ଏବେ ଘରକୁ ଯିବା ଟାଇମ୍ ଆସିଗଲା। ଆଉ ଅର୍ଡ଼ର କମ୍ପ୍ଲିଟ୍ ହେଇଯାଇଛି। ଏବେ ଘରକୁ ଯିବା ଟାଇମ୍ ଆସିଗଲା। କାହିଁକିନା ଅର୍ଡ଼ର କମ୍ପ୍ଲିଟ୍ ହେଲା ପରେ ଏବେ ଘରକୁ ଯିବି। ଆଉ ଚାଲ ହାଇଟେକ୍ ସିଟି କେମିତି ଦେଖ ନଜାରା କେମିତି ଅଛି। ହାଇଟେକ୍ ସିଟି ପୁରା ଜବରଦସ୍ତ ନଜାରା। याक है हाईटेक सिटी। चलो
घर को रिटर्न कला बेले गोटे हाईटेक सिटी ऑर्डर कला रेस्टोरेंटा एटू स्टार्टिंग पूरा पूरा लास्ट पर्यंत एक गोटे रेस्टोरेंट फास्ट मुझे गली कहला ना ये तू लास्ट को जा मुझे लास्ट पिकअप कर चलते बर्तमान चलो एवं गोटे घटना घटीगला गोटे लोक जाकि तार मोबाइलटा पड़गला आ फोन आस फोन रिसीव कर कथा आ से लोक आस बर्तमान फोन नापाई कहीं मुझे जाइए गोटे रेस्टोरेंट की से रेस्टोरेंट रे मु ऑर्डरटा पिकअप करके नहीं आसला बेले मो बाइक पाक आसिल जो से लोकटा जस्ट मो बाइक पाक से गला बाइक तो बाइकटा बाइक पाखे जो मुझे बाइकटा नहीं बाहर ता मोबाइलटा पड़गला मुझे डाकिली से शुणिलानी तापर मोबाइलटा नहीं गली पाखु से बाइक नहीं पड़ेगा तार सिग्नल पड़ेगा से पार होगा पर मुझे पाक जापारे तो से लोक को फोन कली मोर व्हाट्सएप नंबर देली से लोकेशन मुझे सेयार कर मो लोकेशन को आस लोक मोबाइल ना चलो से लोक आसला देखा जाओ कौन हो चलो बाय बाय वेट कले से लोकटा मोबाइल ना एत पर्यटन आसना लोकेशन सेयार कर लोकटा आहरी 10 मिनट 15 मिनट लगे कौन देखा जाओ के से लोक आस मोबाइल दया चलो देखा जाओ वेट कर चलो आसुके देख मैंने आउ काली मोबाइलटा दे सारा पर आउ वीडियो कर पारे मो मोबाइलटा टी प्रोब्लेम होता तो से वीडियो कर पारे से पलि आसली सेट्रू हाँ वीडियो भल लगे लाइक कमेंट शेयर करूँ एवं चैनल को सब्सक्राइब करूँ चलो।